नमस्कार उत्कल प्रदेश को स्वागत करछि मु शुभश्री प्रथमे हेडलाइन्स पर्वतीय ग्राम रे अलौकिक घटना रास्ता रे सृष्टि हेला फाटो स्थानीय लोके भयभीत अजना ट्रक धक्का रे छात्र मृत्यु घटना स्थल रु ड्राइवर फेरार युवती को मरणात्मक आक्रमण घटना नहीं पुलिस रो तदंत आरंभ आज जातीय क्रीडा दिवस भुवनेश्वर रो कलिंग स्टेडियम रे स्वतंत्र कार्यक्रम आयोजित ध्यानचंद को श्रद्धांजलि अर्पण वर्तमान संपूर्ण खबर ढेंकानाल सदर ब्लॉक अंतर्गत पर्वतीय ग्राम रे एक अलौकिक घटना देखिबा को मिलछि रविवार दिन प्राय गोटे समय रे पर्वतीय ग्राम रे थिबा ग्राम्य कंक्रीट रास्ता थी हटात फुलिबा को आरंभ करथिला परे रास्ता टी रे फाटो सृष्टि होइथिबार देखिबा को मिलथिला एया को देखि स्थानीय लोके भयभीत अवस्था रे अछन्ते ढेंकानाल सदर ब्लॉक अंतर्गत पर्वतीय ग्राम रे एक अलौकिक घटना देखिबा को मिलछि रविवार दिन प्राय गोटे समय रे पर्वतीय ग्राम रे थिबा ग्राम्य कंक्रीट रास्ता टी हठात फुलिबा को आरंभ करथिला रास्ता टी प्राय एक फुट खंडे फुलिबा परे रास्ता टी रे फाटो सृष्टि होइथिला एहा परे सेही फाटो रु गरम गैस बाहरि थिबार लोक माने देखिथिले ग्रामवासी माने एपरि एक घटना देखि भयभीत होइ जाइथिले एहा कोनोसी बड धरणर अघटनर पूर्व सूचना होइथिबा अनुमान करि ग्रामवासी माने भयभीत अवस्था रे अछन्ति तेबे खबर पाई स्थानीय आरआई घटनास्थल को जाइथिले मध्य लोकक मनरु ए पर्यंत भय दूर होइ पारि नाही बरगढ़ निकटस्थ कलापाणी थारे एक अजना ट्रक धक्कारे जने छात्रर घटनास्थल रे मृत्यु घटीछि तबे मृतक जनक कलापाणी ग्रामर मंगुल बाग को 11 वर्षीय पुओ बिकी बाग बोली जना पडीछि तबे दुर्घटना घटिबार परे ट्रक फेरार होई जैतिला बरगढ़ निकटस्थ कलापाणी थारे एक अजब ट्रक धक्कारे जने छात्रर घटनास्थल रे मृत्यु घटीछि दुर्घटना घटे परे ट्रक टी फेरार हो जाई थिबा नै सूचना मिलिछ कलापाणी ग्रामर मुंगुळबाग को 11 वर्षीय पुओ बिकिना 26 नंबर जातीय राजपथ दे अतिक्रम करथिबा समय रे एक ट्रक तंकु धक्का देबा फल रे घटनास्थल रे तंकर मृत्यु घटीथिला तेबे एही घटना रे जातीय राजपथ निर्माणकारी संस्था अशोक बिल्डकन को ग्रामवासी माने दायी करबा सह मृत छात्रक परिवार को क्षतिपूरण देबा दाबी रे दीर्घ समय धरि 26 नंबर जातीय राजपथ को अवरोध करथिले तेबे किछि समय परे घटनास्थल को पुलिस पहुंची उत्त्यक्त लोक को बुझासुझा करबा परे रास्ता अवरोध हटिथिला दुर्घटना संपर्क रे टाउन थाना पुलिस एक अपमृत्यु मामला रुजु करी तदंत जारी रखिथिबा नै थाना अधिकारी विश्वमित्र हरिपाल सूचना देछन्ती दशकिया ट्रक गुड़ गुड़ छोट छुआ के 10-12 वर्ष छुआ गुड़ के चपे दीजिए से रोड साइड चली की जोतला और ट्रक पूरा साइड रो आसी चपे की पले गुटे ଛୋଟ ପିଲା ବୟସ 11 ବର୍ଷ ହେବ ସେ ରୋଡ୍ କ୍ରସ୍ କରୁଥିବା ସମୟରେ ଗୋଟେ ଅଜଣା ଗାଡ଼ିଟି ଆସି ବହୁତ ଜୋରରେ ବାଡ଼େଇଲା ତାପରେ ଛୁଆଟା ସ୍ପଟ୍ ଡେଡ୍ ହେଇଛି ତାକୁ ନେଇକି ସ୍ଥାନୀୟ ଲୋକଙ୍କର ଉତ୍ତେଜିତ ହେଇଥିଲେ ଏବେ ଶାନ୍ତପୂର୍ଣ୍ଣ ବାତାବରଣ ଅଛି ଏବଂ ଉକ୍ତ ବିଷୟ ନେଇକି ଆମେ ଗୋଟେ ମକଦ୍ଦମା କରିଛୁ ବରଗଡ଼ରୁ କ୍ୟାମେରାମ୍ୟାନ୍ ରାଜେଶ ସାହୁଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ ମେଜୋ ଟିଭି ବ୍ୟୁରୋ युवती को मरणात्मक आक्रमण भद्रक जिला नलागुंड पंचायत पलासपुर गाँव में एभली एक घटना देखा मिलता तेरे पीड़िता युवती को गुरुतर अवस्था चांदवाली गोष्ठी स्वास्थ्य केन्द्र में भर्ती करा तेरे पुलिस घटनार तदंत आरंभ कर भद्रक जिला चांदवाली थाना मतफांडी अंतर्गत नालगुंडा पंचायत पलासपुर गाँव में जड़े युवती को मरणात्मक आक्रमण होता अभियोग ଗୁରୁତର ଆହତ ହୋଇ ସମ୍ପୃକ୍ତ ଯୁବତୀ ଜଣକ ଚାନ୍ଦପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ହେଉଛନ୍ତି ଏନେଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି
ପଳାଶପୁର ଗାଁର ବିଦ୍ୟାଧର ପରିହାରୀଙ୍କ ଘରର ଆଜବେଷ୍ଟ ଫାଙ୍କ ଦେଇ ଉପରୁ ଗତ 26 ରାତିରେ କେତେକ ଦୁର୍ବୃତ୍ତ କୌଣସି ପାଉଡର ଘର ଭିତରକୁ ପଳାଇଥିଲେ। ଉକ୍ତ ଘରେ ତାଙ୍କ ଝିଅ ମାଳତୀ ପରିହାରୀ ଶୋଇଥିବା ବେଳେ ପାଉଡର ସମ୍ପର୍କରେ ଜାଣିବାକୁ ପାଇଥିଲେ। ଘଟଣାକୁ ନେଇ ମତଫାଣ୍ଡିରେ ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା। ତେବେ 27 ସନ୍ଧ୍ୟାରେ ପୋଲିସ ପକ୍ଷରୁ ତଦନ୍ତ କରାଯାଇଥିବା ବେଳେ ରାତି ପ୍ରାୟ 10:30 ଘଟିକାରେ ମାଳତୀ ପିଣ୍ଡାରେ ବସିଥିବା ବେଳେ ମୁହଁରେ କଳା କପଡ଼ା ବାନ୍ଧିଥିବା 4-5 ଯୁବକ ମିଳିତ ଭାବେ ଯୁବତୀର ମୁହଁରେ ଓ ବେକରେ କନା ବାନ୍ଧି ଦେଇ ବଳପୂର୍ବକ ଭାବେ ଟେକି ନେଇ କିଛି ଦୂରକୁ ଚାଲିଯାଇଥିଲେ। ସେଠାରେ ପଡ଼ୋଶୀଙ୍କ ଟର୍ଚ୍ଚ ଲାଇଟ୍ ଦେଖି ବିଲ ମଝିରେ ମାଳତୀଙ୍କୁ ତଳେ ଫିଙ୍ଗି ଦେଇ ଚାଲିଯାଇଥିଲେ। ତେବେ ଖବର ପାଇ ପରିବାର ଓ ଗ୍ରାମବାସୀଙ୍କ ପକ୍ଷରୁ ବିଲ ମଝିରେ ମୁମୂର୍ଷ ଅବସ୍ଥାରେ ମାଳତୀଙ୍କୁ ଉଦ୍ଧାର କରି ଚାନ୍ଦପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ତେବେ 2 ଧରି ଡାକ୍ତରଖାନାରେ ଚିକିତ୍ସା ପରେ ବି ସେ ସ୍ୱାଭାବିକ ସ୍ଥିତିକୁ ଫେରିନଥିବା ନେଇ ପରିବାର ପକ୍ଷରୁ ସୂଚନା ମିଳିଛି। ତେହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ବୋଲଗଡ଼ ବ୍ଲକ ସାଗର ଗାଁ ଗ୍ରାମ ପଞ୍ଚାୟତ ଜରିପଡ଼ା ପ୍ରାଥମିକ ବିଦ୍ୟାଳୟରେ ଏକ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ 70 ଛାତ୍ରଛାତ୍ରୀଙ୍କୁ ପୋଷାକ ବିତରଣ କରାଯାଇଥିଲା। ବୋଲଗଡ଼ ବ୍ଲକ ସାଗର ଗାଁ ଗ୍ରାମ ପଞ୍ଚାୟତ ଜରିପଡ଼ା ପ୍ରାଥମିକ ବିଦ୍ୟାଳୟରେ ଏକ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ପିଲାମାନଙ୍କୁ CRCC ପ୍ରଫୁଲ୍ କୁମାର ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହାସହ ପ୍ରଧାନ ଶିକ୍ଷକ ବ୍ରଜକିଶୋର ସାହୁ, ସହକାରୀ ଶିକ୍ଷକ ବ୍ରଜବନ୍ଧୁ ଦଳାଇ, ସୁଶାନ୍ତ କୁମାର ମହାରଣା, ପରିଚାଳନା କମିଟିର ସଦସ୍ୟା ପ୍ରମିଳା ସାହୁ ପ୍ରମୁଖ ମଧ୍ୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 70 ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବିତରଣ କରାଯାଇଛି। ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଉତ୍କଳ ପ୍ରଦେଶରେ ସମୟ ହେଉଛି 1 ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ଫାଷ୍ଟ ନୂଆଖାଇ ଟ୍ରେଡ୍ ଫେୟାର 2016 ବଲାଙ୍ଗୀର। ଫାଷ୍ଟ ଅଲ୍ ବୁକିଂ କଣ୍ଟାକ୍ଟ ଅପର୍ଣ୍ଣା ଡିଜିଟାଲ ଫ୍ଲେକ୍ସ ବ୍ରାହ୍ମଣପଡ଼ା ବଲାଙ୍ଗୀର। ମୋବାଇଲ ନମ୍ବର 9939377463 ଆଣ୍ଡ 9853862491। ଅର୍ଗାନାଇଜ ବାଇ ସିଗ୍ନେଚର 3 ଗ୍ରୁପ, ଡିଜିଟାଲ ପାର୍ଟନର ମେଟ୍ରୋ ଟିଭି ବ୍ୟୁରୋ। ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। ଅଶ୍ୱିନୀ ହସ୍ପିଟାଲ, ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଆଣ୍ଡ ଟ୍ରମା କେୟାର ସେଣ୍ଟର, LCC ଶହୀଦନଗର। ଜଏନ୍ PGDCA, MDSC, DCA, ଟାଲି ଆଣ୍ଡ ଲଟ୍ ମୋର୍। ସ୍ପେଶାଲ ଡିସ୍କାଉଣ୍ଟ ଫର BPL କାର୍ଡ ହୋଲ୍ଡର୍ସ। ଜଏନ୍ ଟୁଡେ। ଆଜି ହେଉଛି ଜାତୀୟ କ୍ରୀଡ଼ା ଦିବସ। ଏହି ଦିବସ ଉପଲକ୍ଷେ ଆଜି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ତେବେ ଏହି ଅବସରରେ ହକି କିମ୍ବଦନ୍ତୀ ଧ୍ୟାନଚାନ୍ଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। କ୍ରୀଡ଼ା ଦିବସ ଉପଲକ୍ଷେ ଆଜି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଥିଲା। କ୍ରୀଡ଼ା ଛାତ୍ରବାସ ଅନ୍ତେବାସୀ ପ୍ରଶିକ୍ଷକ ଓ କ୍ରୀଡ଼ା ଶିକ୍ଷକମାନଙ୍କର ଏକ ରାଲି ଷ୍ଟାଡିୟମରୁ ବାହାରି 7 ବାଟାଲିୟନ୍ ଯାଏ ଯାଇଥିଲା। ଏହି ଅବସରରେ ହକି କିମ୍ବଦନ୍ତୀ ଧ୍ୟାନଚାନ୍ଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ବାରିପଦାରେ ମଧ୍ୟ କ୍ରୀଡ଼ା ଦିବସ ଅବସରରେ ଏକ ମିନି ମାରାଥନ୍ ଆୟୋଜିତ ହୋଇଥିଲା। ଏହି ଅବସରରେ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ଅଭିନେତା ଉତ୍ତମ ମହାନ୍ତି ଓ ମୟୂରଭଞ୍ଜ ଜିଲ୍ଲାପାଳ ରାକେଶ ପ୍ରଭାକର ପାଟିଲ ଯୋଗ ଦେଇଥିଲେ। ଆଜିର ଦିନରେ ସମ୍ମାନଜନକ ଜାତୀୟ ଖେଳ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ସିପି ଯୋଡ଼ି ଗାଁରେ ଆମ୍ବ ଟାକୁଆ ଯାଉ ଖାଇ 2 ମୃତ୍ୟୁ ଘଟିଛି। ଏହି ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ଏହି ଘଟଣାର ପ୍ରତିବାଦରେ ସୋମବାର ଦିନ କଂଗ୍ରେସ ରାୟଗଡ଼ା ଜିଲ୍ଲାପାଳ ଅଫିସ ଘେରାଉ କରିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ସିପି ଯୋଡ଼ି ଗାଁରେ ଆମ୍ବ ଟାକୁଆ ଯାଉ ଖାଇ 2 ମୃତ୍ୟୁ ଘଟିଛି। ଏହି ଘଟଣାକୁ ନେଇ ରାଜନୀତି ଜୋର ଧରିବାରେ ଲାଗିଛି। ଏହି ଘଟଣାର ପ୍ରତିବାଦରେ ସୋମବାର ଦିନ କଂଗ୍ରେସ ରାୟଗଡ଼ା ଜିଲ୍ଲାପାଳ ଅଫିସ ଘେରାଉ କରିଛି। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସିପି ଯୋଡ଼ି ଓ କସନ ଆଦୋରା ଗାଁରେ ପହଞ୍ଚି ମୃତକଙ୍କ ପରିବାର ଲୋକ
ଲୋକଙ୍କୁ ଭେଟିଥିଲେ। ଏହି ଟିମ୍ରେ ବରିଷ୍ଠ କଂଗ୍ରେସ ନେତା ତାରା ପ୍ରସାଦ ବାହିନୀପତି ଓ କୋଟପାଡ ବିଧାୟକ ଚନ୍ଦ୍ରଶେଖର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଏହାସହ ବିଜେପିର ରାୟଗଡ଼ା ଜିଲ୍ଲା ସଭାପତି ଶିବଶଙ୍କର ଉଲ୍ଲାକାଙ୍କ ନେତୃତ୍ୱରେ ଏକ ସାତଜଣିଆ ତଥ୍ୟ ଅନୁସନ୍ଧାନକାରୀ ଦଳ କାଶୀପୁର ଯାଇ ସ୍ଥିତି ଅନୁଧ୍ୟାନ କରିଛି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଅକ୍ଷୟ ପରିଜା ପ୍ରଡକ୍ସନ ବ୍ୟାନର ନିର୍ମିତ ହୋଇଥିବା ଓଡ଼ିଆ ଫିଲ୍ମ ବାଏ ବାଏ ଦୁବାଇର ଅଡିଓ ରିଲିଜ ହୋଇଯାଇଛି। ଏହି ଅଡିଓ ରିଲିଜ କାର୍ଯ୍ୟକ୍ରମରେ ଫିଲ୍ମ ମୁଖ୍ୟ ଭୂମିକାରେ ଥିବା ବୁଦ୍ଧାଦିତ୍ୟ, ଅର୍ଚ୍ଚିତା, ସବ୍ୟସାଚୀଙ୍କ ସମେତ ସଙ୍ଗୀତ ଜଗତର ବହୁ ଚର୍ଚ୍ଚିତ ବ୍ୟକ୍ତି ଉପସ୍ଥିତ ଥିଲେ। ଏହାସହ କାଷ୍ଟିଂ କାଉଚର ଅଭିଯୋଗରେ ଫସିଥିବା ପପୁ ପମ୍ପମ୍ ମଧ୍ୟ ଉପସ୍ଥିତ ଥିଲେ। ଅକ୍ଷୟ ପରିଜା ପ୍ରଡକ୍ସନର ନୂଆ ଓଡ଼ିଆ ଫିଲ୍ମ ବାଏ ବାଏ ଦୁବାଇର ଅଡିଓ ରିଲିଜ ହୋଇଯାଇଛି। ଦୁବାଇରେ ବସବାସ କରୁଥିବା ଲୋକଙ୍କ ଲାଇଫଷ୍ଟାଇଲକୁ ନେଇ ନିର୍ମିତ ହୋଇଛି ଏହି ଫିଲ୍ମ। ତେବେ ଫିଲ୍ମର ମୁଖ୍ୟ ଭୂମିକାରେ ନଜରରେ ଆସିବେ ସବ୍ୟସାଚୀ, ଅର୍ଚ୍ଚିତା, ବୁଦ୍ଧାଦିତ୍ୟ ଏବଂ ପପୁ ପମ୍ପମ୍। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ବସନ୍ତ ମହାନ୍ତି। କାଷ୍ଟିଂ କାଉଚ ଅଭିଯୋଗରେ ଫସିଥିବା ହାସ୍ୟ ଅଭିନେତା ପପୁ ପମ୍ପମ୍ ଜେଲ୍ରୁ ଫେରିବା ପରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ବାଏ ବାଏ ଦୁବାଇ ନାମକ ନୂଆ ଓଡ଼ିଆ ଫିଲ୍ମ ଅଡିଓ ରିଲିଜ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ଯୋଗଦେଇ ପୁଣି ଦର୍ଶକମାନଙ୍କୁ ମନୋରଞ୍ଜନ କରିଥିଲେ ପପୁ ପମ୍ପମ୍। ତେବେ ଏହି ଫିଲ୍ମଟି ଆସନ୍ତା 2 ରିଲିଜ ହେବ, ନୂଆ ଫିଲ୍ମ ବାଏ ବାଏ ଦୁବାଇ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଉତ୍କଳ ପ୍ରଦେଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।